ତାଙ୍କ ଦରମାଟା ଥୟ ନା ନାହିଁ, ଆମ ମୂଲିଆଙ୍କ ପଇସା ସେ କ'ଣ ପାଇଁ ଖାଇବେ? ଆମ ପେଟରେ କାହିଁକି ନାତ ମାରୁଛନ୍ତି? ମୂଲିଆଙ୍କ ପଇସା କେଉଁଥିପାଇଁ ସେ ଖାଇବେ? ଅଧିକାରୀମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଦୁର୍ନୀତିରେ, ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର ଦାବିରେ ଏମାନେ ଆଜି ଅନଶନ କରିଛନ୍ତି। ସେମାନଙ୍କ ସମର୍ଥନ ଆମେ ଏଠି ବସିଛୁ। ଆଜି ଏଠାରେ ନାଉଗାଁ ପଞ୍ଚାୟତ ସମିତି ସାମ୍ନାରେ ବାଂଶ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି। ଏମାନଙ୍କର ଦାବି ହେଉଛି, ଅଭିଯୋଗ ହେଉଛି ଯେ ବାଂଶ ଗ୍ରାମ ପଞ୍ଚାୟତରେ ଯେଉଁ ମନରେଗା ମାଧ୍ୟମରେ ଯେଉଁ ଦୁର୍ନୀତି କରାହେଇଛି, ଏମାନଙ୍କ ଦିନ ମଜୁରୀକୁ ହଡ଼ପ କରାହେଇଛି। ଏମାନେ କାମ କରିଥିଲେ ମଧ୍ୟ ଏମାନଙ୍କର ପ୍ରାପ୍ୟ ମଜୁରୀ ଏମାନଙ୍କୁ ଦିଆଯାଇ ନାହିଁ, ଏବଂ କାମ ନ କରି ମଧ୍ୟ ଅନ୍ୟମାନଙ୍କୁ 100 ଦିନର ମଜୁରୀ ଦିଆଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବେଆଇନ ଦୁର୍ନୀତିର ଚର ଲମ୍ବିଛି। ଯେଉଁଥିରେ କି GRS ଲଗ୍ନେଶ ସାହୁ, ଏମାନଙ୍କ ଅଭିଯୋଗ ଆଧାରରେ GRS ଲଗ୍ନେଶ ସାହୁ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ବେହେରା ଏବଂ JEE ତମାମ ଏମାନେ ଅଧିକାରୀମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଦୁର୍ନୀତିରେ, ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର ଦାବିରେ ଏମାନେ ଆଜି ଅନଶନ କରିଛନ୍ତି। ସେମାନଙ୍କ ସମର୍ଥନରେ ଆମେ ଏଠି ବସିଛୁ, ଏବଂ BDO'ଙ୍କୁ ମଧ୍ୟ 7 ଦିନ ତଳେ 9 ଦିନ ତଳେ BDO'ଙ୍କୁ ମଧ୍ୟ ଏମାନେ ଅଭିଯୋଗ ଦାୟର କରିଥିଲେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। 9 ଦିନ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏମାନେ ଆସିକି ଏଠି ଧାରଣାରେ ବସିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଗରିବ ଦିନମଜୁରିଆ ଖଟିକିଆ ମାନେ, ଯେଉଁମାନେ ଏଇ ଯେଉଁ କରୋନା ଦୁଃସ୍ଥିତି ସମୟରେ ଘରେ ବସିଛନ୍ତି, ଯେଉଁମାନଙ୍କର କାମ ନାହିଁ, ସରକାର ଏମାନଙ୍କୁ 100 ଦିନ କାମ ଯୋଗାଇ ଦେବା ପାଇଁ କହୁଥିବା ବେଳେ ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ ଏବଂ ତାଙ୍କର ସରକାରୀ କର୍ମଚାରୀମାନେ ଯେଉଁମାନେ MGNRG'ର ଦାୟିତ୍ୱ ନେଇଛନ୍ତି, ସେମାନେ କେଉଁଭଳି ଭାବରେ ମେସିନ୍ ଦ୍ୱାରା କାମ କରିକି ଏମାନଙ୍କର ଯେଉଁ ପେଟକୁ ମାରୁଛନ୍ତି ବା ଲାତ ମାରୁଛନ୍ତି ପେଟରେ, ଏବଂ ଏମାନେ ଯେଉଁ କାମ କରିଛନ୍ତି, ଏମାନଙ୍କ କାମ କରିବାର ପ୍ରାପ୍ୟ ଅଛି 207 ଟଙ୍କା ପ୍ରତିଦିନ କାମରେ, ଏମାନେ ନ ଦେଇକି ମାତ୍ର 30 ଟଙ୍କା ଦେବା ପାଇଁକି ଏମାନଙ୍କୁ ଜବରଦସ୍ତି ମାନେ ବାଧ୍ୟ କରୁଛନ୍ତି। ଏହା ବିରୁଦ୍ଧରେ ଏମାନେ ଆଜି ଏଠି ଅନଶନ ବସିଛନ୍ତି, ଏବଂ ପ୍ରଶ୍ନ ଉଠୁଛି, ଏଠି BDO ଏ ଘଟଣାରେ କାହିଁକି ନିରବ ଅଛନ୍ତି? ଏତେ ବଡ଼ ଦୁର୍ନୀତି ଘଟଣାରେ BDO କାହିଁକି ନିରବ ଅଛନ୍ତି, ଏବଂ କାହିଁକି ସେମାନଙ୍କୁ ଯେଉଁ ତମାମ ଅଧିକାରୀମାନଙ୍କୁ କାହିଁକି ନିରବ ସମର୍ଥନ ଦେଉଛନ୍ତି? ତା ବିରୁଦ୍ଧରେ ଆମେ ଏଠି ଅନଶନ କରୁଛୁ ଏବଂ ଦାବି ଉପସ୍ଥାନ କରୁଛୁ, ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ବହୁତ ଛାତ୍ର ଓ ଯୁବମାନଙ୍କର ଆନ୍ଦୋଳନ କରାଯିବ ଏବଂ ସେଥିପାଇଁ ପ୍ରଶାସନ ଦାୟୀ ରହିବ। ମୋ ନାଁ ପ୍ରିୟଙ୍କା ଭୋଇ। ଧାରଣା ଦେଇଛୁ ଯେ ଜବ୍ କାର୍ଡ଼ କାମ ଆମର କରୁଥିଲୁ, କାମ ହେବା ଭିତରେ ଆମର କାମ ଡେଲି 2 ଜଣ 3 ଜଣ ଲେଖା ଯାଉ, ଆମର 100 ଦିନ ପୁରିନି। ଯେଉଁମାନେ ଟୋଟାଲ ଯାଇନାହାନ୍ତି କାମକୁ ତାଙ୍କର 100 ଦିନ ଲେଖା ପୁରିଛି, ତାଙ୍କ ଆକାଉଣ୍ଟକୁ 207 ଟଙ୍କା ଲେଖା ଆସିଛି। ସେ 20 100 ଦିନର ପଇସା ବି ଉଠେଇଛନ୍ତି, ନ ଉଠେଇବାରୁ ତାଙ୍କର ଭାଇରାଲ ହେଲା କେମିତି, ନ୍ୟୁଜ୍ରେ ଆମେ ଦେଖିଲୁ କେମିତି, ଏଇଟା ଗୋଟେ ପ୍ରଶ୍ନ। ତାପରେ ଆମେ କାମ କରିଛୁ 207 ଟଙ୍କା ଲେଖା, କିନ୍ତୁ ଆମକୁ ଯାଇ ଯାଇ କହିଲେ ଆମେ 9 ଦିନ ଲେଖା କାମ କରିଛୁ, ଯେଇ ସେଠିକି ଗଲେ କହିଲେ ଯେ ତୁମର 30 ଟଙ୍କା ଲେଖା ପଡ଼ୁଛି, ତୁମେ କାମକୁ ଯଦି ଆସିବ ଆସ, ନହେଲେ ନାଇଁ, 30 ଟଙ୍କାରେ ଯଦି କାମ କରିବ କର, ନହେଲେ ନାଇଁ। ତାପରେ ଆମେ କାମ ବନ୍ଦ କଲୁ, ଏଠିକି ଆସିଲୁ ମ୍ୟାଡ଼ାମ। କାମ କଲା ପରେ ଆପଣ କହିଲେ 30 ଟଙ୍କା ମଜୁରୀ? 30 ଟଙ୍କା ଲେଖା ପଡ଼ିବ, 9 ଦିନ ଭିତରେ ବି ଯିଏ ବି ଥରେ ଯାଇନାହାନ୍ତି କି ଆମର ଯିଏ NRI ସିଏ ବି ଦିନେ ଯାଇନାହିଁ, 9 ଦିନ ଭିତରେ ଗଲେ 9 ଦିନ ପରେ ଯାଇକିରି କହିଲେ ଯେ 30 ଟଙ୍କା ଲେଖା ତୁମର ପଡ଼ୁଛି, ତୁମେ ଆଉ କାମ ଯଦି 30 ଟଙ୍କାରେ କରିବ କର, ନହେଲେ ନାଇଁ ଆସିବନି। ଆମେ ଆସିଲୁନି, ଆମେ ଆସିଲୁ ବ୍ଲକ ମ୍ୟାଡ଼ାମଙ୍କ ପାଖକୁ, ଆସିଲୁ ଦେଖା କରିବାକୁ। ଆସିଷ୍ଟାଣ୍ଟ ଆସିକିରି କହିଲେ ହଁ ହଁ, ଏମିତି ହାତ ଦେଖେଇକିରି ଆମକୁ କହିଲେ, ଆମେ ସ୍ତ୍ରୀ ଲୋକମାନେ ଥିଲୁ, ଏମିତି ହାତ ଦେଖିକି କହିଲେ ହଁ ହଁ, ସେ ନା ଆଉ ବାଁଶ ପଞ୍ଚାୟତର ତ, ହଁ ହଁ 30 ଟଙ୍କା ଲେଖା ତାଙ୍କର ପଡ଼ିଛି। ଆମେ ଏମିତି କମ୍ପ୍ଲେନ୍ କରିକିରି ହୋ ହାଲା ହେଇକି ଯିବାରୁ ଆମକୁ 82 ଟଙ୍କା ଲେଖା କରିଛନ୍ତି, କିନ୍ତୁ ଆମେ ଯଦି ଦିନସାରା ଖଟିବୁ ମାଟି ଭୁଆଇବୁ, ଆମର ଯଦି 82 ଟଙ୍କା ଲେଖା ପଡ଼ିବ, ତାହେଲେ ଯେଉଁମାନେ ଘରେ ଅଛନ୍ତି ତାଙ୍କର 100 ଦିନ ପୁରିଲା କେମିତି, ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି କେମିତି, ଏଇଟା ତଦନ୍ତ କରାଯାଉ। ଏମିତି ବି ଆହୁରି ଆମେ 3 ଜଣଙ୍କ ନାଁ ପେପରରେ ଦେଖିଲୁ ବୋଲି କି ନ୍ୟୁଜ୍ରେ ଶୁଣିଲୁ ବୋଲି ଏଗୁଡ଼ାକ ସବୁ କହିଲୁ। ତାପରେ ତଦନ୍ତ କରାଯାଉ ଯେ ଜବ୍ କାର୍ଡ଼ କେତେ ହେଉଛି, କେତେ ତାଙ୍କ ଆକାଉଣ୍ଟକୁ ପଇସା ଆଉଛି, ଆମ ମୂଲିଆଙ୍କ ପଇସା ଏମାନେ ଖାଇବେ କାହିଁକି? ଏ ଯେଉଁ 3 ଜଣ ପଇସା ଖାଉଛନ୍ତି, LIC କି GIE କି ଆସ୍ନାଡ଼, ଏମାନେ ଯେଉଁ ପଇସା ଖାଉ, ତାଙ୍କ ଦରମା ପଇସା କଟୁଛି କି? ତାଙ୍କର ଯେଉଁ 5000 କି 3000 ତାଙ୍କ ଦରମାଟା ଥୟ ନା ନାହିଁ, ଆମ ମୂଲିଆଙ୍କ ପଇସା ସେ କ'ଣ ପାଇଁ ଖାଇବେ? ଆମ ପେଟରେ କାହିଁକି ନାତ ମାରୁଛନ୍ତି? ମୂଲିଆଙ୍କ ପଇସା କେଉଁଥିପାଇଁ ସେ ଖାଇବେ?